କଂଗ୍ରେସରେ କ'ଣ ପ୍ରୋବ୍ଲେମ ହେଲା? ସାଂଗଠନିକ କାର୍ଯ୍ୟକ୍ରମ କିଛି ନୁହଁ, କଂଗ୍ରେସ ଉପରୁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ ଦଳ ଲେବଲର ଲୋକଙ୍କ ପାଇଁ, ଦଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେବି। ଆଉ ସେଠି ତ ସୂର୍ଯ୍ୟ ପାତ୍ର ବି ଲଢ଼ୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ ଲଢ଼ିଥିଲେ, ନିଶ୍ଚିତ ସମର୍ଥନ ରହୁଛି ଆପଣଙ୍କୁ? ନିଶ୍ଚିତ ବିକାଶ ଯିଏ କରିବ ସମର୍ଥନ ଆମର ନିଶ୍ଚିତ ଭାବେ ରହିବ।